ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ କୁମାର ଗୌଡ଼। ମୁଁ ବର୍ତ୍ତମାନ ବ୍ରହ୍ମପୁର ସାଇବର ଥାନାରେ କାର୍ଯ୍ୟ କରୁଛି। ତ ଆପଣମାନେ ଯେକୌଣସି ସାଇବର ଅପରାଧର ଶିକାର ହେଉଛନ୍ତି, ତ ସାଇବର ସହାୟତା ନମ୍ବର 1930ରେ ରିପୋର୍ଟ କରନ୍ତୁ ବା www.cybercrime.gov.inରେ ରିପୋର୍ଟ କରନ୍ତୁ କିମ୍ବା ନିକଟସ୍ଥ ପୋଲିସ ଷ୍ଟେସନ, ସାଇବର ପୋଲିସ ଷ୍ଟେସନରେ ରିପୋର୍ଟ କରନ୍ତୁ। ଏହା ବ୍ୟତୀତ ଅନ୍ୟ କୌଣସି ପୋର୍ଟାଲ ବା କୌଣସି କଣ୍ଟାକ୍ଟ ନମ୍ବରରେ ଗୁଗଲରୁ ସର୍ଚ୍ଚ କରି କଣ୍ଟାକ୍ଟ କରନ୍ତୁ ନାହିଁ। କାହିଁକି ନା ଗତ କିଛି ଦିନ ତଳେ, ବି 4-5 ଦିନ ହବ, ବ୍ରହ୍ମପୁରର ଜଣେ ଯୁବକ ଗୋଟେ 50,000 ଟଙ୍କାର ଅନଲାଇନ ଠକେଇର ଶିକାର ହୋଇଥିଲେ। ସେ ରିକଭରି ପାଇଁ ଗୁଗଲରେ ସର୍ଚ୍ଚ କରିଥିଲେ ଏବଂ ଗୋଟେ ନମ୍ବରରେ କଣ୍ଟାକ୍ଟ କରିଥିଲେ। ତା ପର ମୁହୂର୍ତ୍ତରେ ସେ ଆଉ 3 ଲକ୍ଷ ଟଙ୍କା ଅନଲାଇନ ଠକେଇର ଶିକାର ହୋଇଛନ୍ତି। ଏମିତି ଆଗରୁ ବି ଜଣେ ଲୋକ 5,000 ଟଙ୍କା ଗୋଟେ ରଙ୍ଗ ଟ୍ରାଞ୍ଜାକ୍ସନ ହେଇଯାଇଥିଲା। ସେ ଗୁଗଲରେ ସର୍ଚ୍ଚ କରିଥିଲେ ରିପୋର୍ଟ କରିବା ପାଇଁ ଏବଂ ଗୋଟେ ନମ୍ବରରେ ସେ ରିପୋର୍ଟ କରିଥିଲେ ଆଉ ତାଙ୍କ ଆକାଉଣ୍ଟରେ ଥିବା 98,000 ପର ମୁହୂର୍ତ୍ତରେ କଟି ଯାଇଥିଲା। ଆଉ ଜଣେ ବି ସେହିପରି ବ୍ୟକ୍ତି 19,000 ଟଙ୍କା ଗୋଟେ ସାଇବର ଠକର ଶିକାର ହୋଇଥିଲେ ଆଉ ଗୁଗଲରେ ସର୍ଚ୍ଚ କରିଥିଲେ 19,000 ଟଙ୍କା ସେ ପାଇବା ପାଇଁ ଆଉ ସେ ଗୋଟେ ନମ୍ବରରେ କଣ୍ଟାକ୍ଟ କରିଥିଲେ। ତାଙ୍କ ଆକାଉଣ୍ଟରୁ ପୁଣି ଆଉ ଥରେ 19,000 ଟଙ୍କା କଟି ଯାଇଛି। ତ ଆପଣମାନେ ଯେକୌଣସି ସାଇବର ଅପରାଧ ପାଇଁ ଆମର 1930 ରିପୋର୍ଟ କରନ୍ତୁ, ଅନ୍ୟ କୌଣସି ନମ୍ବରରେ କଣ୍ଟାକ୍ଟ କରନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ଏବଂ ସେମାନଙ୍କ ପରିବାର ଲୋକକୁ, ସାଙ୍ଗସାଥିମାନଙ୍କୁ ମାନେ ଜାଣିପାରିବେ, ସଚେତନ ହେବେ। ଡିଜିଟାଲ ଦୁନିଆରେ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।